ଭାରତ ମୋଦିଙ୍କ ସଫଳ କୂଟନୀତି ଭାରତ ଚୀନ ସମ୍ପର୍କରେ ହେବାକୁ ଯାଉଛି ନୂଆ ଅଧ୍ୟାୟ। ଦୀର୍ଘ 4 ବର୍ଷ ପରେ ଉଭୟ ଦେଶର ସେନା ପକ୍ଷରୁ ସୀମାରେ ମିଳିତ ପ୍ୟାଟ୍ରୋଲିଂ ଡେଭସାଙ୍ଗ ଓ ଡେମଚୋକରେ ଭାରତ ଚୀନ ସେନା ପ୍ୟାଟ୍ରୋଲିଂ ହେଉଛି। 4 ବର୍ଷ ପୂର୍ବର ସ୍ଥିତି ପୁଣି ଫେରିଛି। 2020 ମେ ମାସରେ ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ତିକ୍ତତା ଦେଖାଦେଇଥିଲା। ତା ପରଠାରୁ ସ୍ଥିତି ଉତ୍ତେଜନାମୂଳକ ରହିଥିଲା। ଉଭୟ ଦେଶ ପକ୍ଷରୁ ଅସ୍ଥାୟୀ କ୍ୟାମ୍ପ ନିର୍ମାଣ କରାଯିବା ସହ ବହୁ ସଂଖ୍ୟାରେ ଯବାନ ମୁତୟନ କରାଯାଇଥିଲା। ସ୍ଥିତି ସ୍ୱାଭାବିକ କରିବାକୁ ଦୁଇ ଦେଶ ମଧ୍ୟରେ ବାରମ୍ବାର ଆଲୋଚନା ହୋଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। କିନ୍ତୁ ରୁଷିଆରେ ହୋଇଥିବା ବ୍ରିକ୍ସ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ଏହାପରେ ଉଭୟ ପକ୍ଷ ସୈନ୍ୟ ପ୍ରତ୍ୟାହାର ପାଇଁ ରାଜି ହେବା ସହ ଅସ୍ଥାୟୀ କ୍ୟାମ୍ପ ଉଠାଇ ଦେଇଥିଲେ। ଗତକାଲି ଦୀପାବଳି ଅବସରରେ ଭାରତ ପକ୍ଷରୁ ଚୀନର ଯବାନମାନଙ୍କୁ ମିଠା ଦେଇ ସମ୍ପର୍କର ଏକ ନୂଆ ଅଧ୍ୟାୟ ଯୋଡ଼ାଯାଇଛି। ନିୟନ୍ତ୍ରଣ ରେଖାର ଚୁସଲ ମଲଡୋ ଓ ଦୈଲତବାଗ ଅଞ୍ଚଳରେ ମିଠା ଦିଆନିଆ ହୋଇଥିଲା। ୟଲେସି ପର କୁଛ କ୍ଷେତ୍ରୋ ମେ କନଫ୍ଲିକ୍ଟସ୍ କୋ ରିଜଲ୍ଭ କରନେ କେ ଲିଏ ଭାରତ ଓ ଚୀନ କେ ବୀଚ ଡିପ୍ଲୋମେଟିକ ଓ ମିଲିଟ୍ରୀ ଦୋନୋ ହି ଲେଭଲ୍ସ ପର ବାତଚିତ ହୋ ରହି ଥି। ଅଭି ହାଲ ହି ହାଲ କି ବାତଚିତ କେ ବାଦ ଗ୍ରାଉଣ୍ଡ ସିଚୁଏସନ କୋ ରେଷ୍ଟୋର କରନେ କେ ଲିଏ ଆପସ ମେ ବ୍ରଡ କନସେନସସ ହୋଇ ହେ। यह कंसेंसस इक्वल और म्यूचुअल सिक्योरिटी के बेसिस पर डेवलप हुई है। जो सहमति बनी है उसके अंतर्गत ट्रेडिशनल एरियाज में पेट्रोलिंग और ग्रेजिंग के अधिकार भी शामिल हैं। इस सहमति के आधार पर डिसइंगेजमेंट की का प्रोसेस लगभग यह पूरा हो गया है और हमारा प्रयास होगा कि बात डिसइंगेजमेंट से भी आगे बढ़े, लेकिन उसके लिए हमें भी प्रतीक्षा करनी होगी। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।